ସକାଳୁ ଉଠି ଘର କହିଲା ଆଜି ମାଛ ନେଇ ଆସ, ମାନେ ଆଜି ମାଛ ରୋଷେଇ ହେବ। ତାପରେ ମୁଁ ଉଠିକି ରେମୁଣା ଯେଉଁ ବଜାରରେ ମାଛ ମାର୍କେଟଟା ଅଛି, ମୁଁ ସେଇଠି ପହଞ୍ଚିଲି। ବଜାରରେ ପହଞ୍ଚିଲାରୁ ସେଇଠି ମାଛ ମାର୍କେଟରେ ବହୁତ ଭିଡ଼। ତ ସବୁ ଦୋକାନରେ ମୁଁ ବୁଲି ବୁଲି ଦେଖିଲି ମାଛ, ବହୁତ ପ୍ରକାର ମାଛ ଉଠିଛି। ଲୁଣି ମାଛ, ସମୁଦ୍ର ମାଛ, ପ୍ଲସ୍ ଆମର ଯେଉଁ ମଧୁର ମାଛ କହନ୍ତି ବା ପୋହଳା ରୋହି ଭାକୁର, ସେସବୁ ମାଛ ବି ଉଠିଛି। ତ ସବୁ ଦୋକାନ ବୁଲି ସାରିଲା ପରେ ମୁଁ ଯାଇକି ଯେଉଁ ଦୋକାନ ପାଖରୁ ମାଛ ନିଏ, ମୁଁ ସେଇ ଭାଇଙ୍କ ପାଖରେ ପହଞ୍ଚିଗଲି। ସେ ଭାଇଙ୍କୁ ପଚାରିଲି ରୋହି ମାଛ କେତେ ନା କେଜି? ସିଏ କହିଲେ 200 ଟଙ୍କା। ସେ ଆମ ମାଛ ଓଜନ କଲେ କିଲୋ 150 ଗ୍ରାମ ହେଲା। ତାପରେ ସାଇଡ଼ରେ ଗୋଟେ ପିଲାଟେ ବସିଛି, ତାଙ୍କୁ ଦେଇଦେଲେ। ସିଏ ଆମ ମାଛଟାକୁ କାତି ମାରିବା ପାଇଁ। ସିଏ ଶାମୁକା ଅଛି, ଶାମୁକା ଥ୍ରୋରେ ସିଏ ଆମ ମାଛକୁ ସାଇଁ କରିକି କାତି ମାରିଦେଲା। ତାପରେ ଯେ ମାଛ କାଟନ୍ତି ଭାଇନା, ତାଙ୍କୁ ଦେଇଦେଲି। ସିଏ ଆମ ମାଛଟାକୁ ଏବେ କାଟୁଛନ୍ତି। ସିଏ ଆମ ମାଛ କାଟିବା ଭିତରେ ଆମେ ଆଉ ଗୋଟେ ଯେଉଁ ମାର୍କେଟରେ ବୁଲିକି ଦେଖିଲୁ ସବୁଠୁ ବଡ଼ ମାଛ, ମାନେ ଗୋଟେ ରୋହି ମାଛ ହେଇଛି ପ୍ରାୟ 10ରୁ 13 କେଜି ଭିତରେ ହେବ ମାଛଟା। ଏତେ ବଡ଼ ମାଛ ଆପଣ କେବେ ଦେଖିଛନ୍ତି? ମୁଁ ତ କେବେ ଦେଖିନି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଯିଏ ବି ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରନ୍ତୁ, ଆପଣମାନେ କେବେ ଏତେ ବଡ଼ ରୋହି ମାଛ ଦେଖିଛନ୍ତି କି? ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।